କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରାସ୍ତା ପାଲଟୁଛେ ବୁଲା ଗାଈଗୋରୁଙ୍କର ଆଡ୍ଡା, ହଇରାଣ ସହରବାସୀ। ପ୍ରଶାସନ କିନ୍ତୁ ସବୁ ଜାନିକିନା ବିଚୁ ଗାଁ ଲୋକମାନେ ଭିନ୍ ଭିନ୍ ସମସ୍ୟାକେ ନେଇକି ଭିନ୍ ଭିନ୍ ସମୟାନେ ସହର ଆସିଥିସନ୍। ହେଲେ ସହରକେ ଆଇଲା ମାତ୍ରେ ଭିନେ ଭିନେ ଛକେ ଆର୍ ଗଲିକନ୍ଦି ଥି ବୁଲା ଗାଇଦାମୁରକର ସାମ୍ନା କରସନ୍। ଅଲଗା ଆଡ଼େ ଯେ ଭବାନୀପାଟଣା ସହର ଦେଇକି ବରଗଡ଼ ବରିଗୁମା NH-26 ଯାଇଛେ। ବହୁ ସମୟାନେ କେନ୍ସି କାମେ ବଜାରକେ ଗଲେ ଇ ବୁଲା ଗାଈଗୋରୁଙ୍କର ସାମ୍ନା କରବାକେ ପଡ଼୍ସି। ବେଲେ ବେଲେ ସହର ମୁଖ୍ୟ ରାସ୍ତାନେ ଷଣ୍ଢ ଲଢ଼େଇ ଲାଗି ବହୁତ ଲୋକ ଆଘାତ ହେବା ସଙ୍ଗେ ସ୍କୁଲ ଛାତ୍ରଛାତ୍ରୀ ବିଲ୍ ଆହତ ହୋଇଥିବା ନଜିର ରହିଛେ। ଅଲ୍ ଅଫ୍ ସଡନ୍ ଆପଣ ଯାଉଥିବେ, ସଡନ୍ ଦୌଡ଼ିକି ପଳାଇ ଆସୁଛନ୍ତି। ଛୋଟ ଛୋଟ କୁନି ଛୁଆମାନେ ସ୍କୁଲ ଯିବା ପାଇଁ ଭୟ କରୁଛନ୍ତି, ସେମାନେ ସାଇକେଲ ଯାଉଥିବେ, ଦୌଡ଼ା ଦୌଡ଼ି ହେଇକି ଷଣ୍ଢ ଲଢ଼େଇ ହେଇକି ଇଏ ହେଉଛି। ତ ୟା ଉପରେ ବି ଆମର ଦାୟିତ୍ୱ ରହୁଛି, ତାଙ୍କରି ପାଇଁ ମ୍ୟାକ୍ସିମମ୍ ଟାଇମ୍ ବହୁତ ଆକ୍ସିଡେଣ୍ଟ ହେଉଛି, ଗାଈ ଛେଳି କୁକୁର ଏଇସବୁ ବ୍ୟବସ୍ଥା। ତ ଏଇସବୁ ଜିନିଷ ପ୍ରତି ବି ଆମେ ଧ୍ୟାନ ଦେବା ଜରୁରୀ, ନଚେତ୍ ଆମକୁ ଆଗକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଗୋଟେ ଆଡ଼େ ସହରର ପତଳା ରାସ୍ତା ଆର୍ ଗୋଟେ ଆଡ଼େ ବୁଲା ଗାଈଗୋରୁଙ୍କର ଉତ୍ପାତ ଲାଗି ଲୋକମାନଙ୍କର ଦୁଃଖ ଦୁଇଗୁଣା ପଡ଼ିଯାଉଛେ। ସହରର ଘୋଟାଘାଟ ଷ୍ଟେଚୁ ନକ୍ରିଗୁଡ଼ା ଛକ ସଙ୍ଗେ ଭିନ୍ ଭିନ୍ ଛକେ ଦିନ ହେଉ କି ରାତ ଗାଈମାନେ ଡେରା ପକାଉଛନ୍। ଇ ବୁଲା ଗାଈଗୋରୁଙ୍କୁ ନେଇକି କାଞ୍ଜି ହାଉସ୍ନେ ରଖବା ପୌରପାଳିକାର ଦାୟିତ୍ୱ, ହେଲେ ପୌରପାଳିକା କେନ୍ସି ଆଏକ ଦୁଷିଆ ପଦକ୍ଷେପ ନାଇଁ ନେବାର। ସିଆଡ଼େ ଯେ ଇ ବାବଦନେ ପଚରାବାରନୁ ବୁଲା ଗାଈଗୋରୁଙ୍କର ଲାଗି ଆମେ ଆକ୍ସନ୍ ନେଉଛୁ, ଗୋଟେ ଜାଗା ବାଛିକି ରଖିଛୁ, ସେନ ଗାଈମାନଙ୍କେ ରଖାଯିବା ବୋଲି କହିଛନ୍ ପୌରପାଳିକା ନିର୍ବାହୀ ଅଧିକାରୀ। ଗାଈଗୋରୁ ବି ସବୁ ରାସ୍ତା ଉପରେ ପଡ଼ି ରହୁଛନ୍ତି, ମ୍ୟୁନିସିପାଲିଟି ଯେଉଁଭଳି ଭାବରେ ତାର କାମ କରିବା କଥା, ଯେଉଁଭଳି ଭାବରେ ତାର କାର୍ଯ୍ୟ ତୁଳେଇବାର କଥା, ସେ ହିସାବରେ ସେମାନେ କାର୍ଯ୍ୟ ତୁଳୁନାହାନ୍ତି, ଯାହାର ଫଳରେ ଦୁର୍ଘଟଣା ଅନେକ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ୁଛି, ଜନସାଧାରଣଙ୍କର ଅସୁବିଧା ହେବାକୁ ପଡ଼ୁଛି। ରାସ୍ତା ଉପରେ ଗାଈଗୋରୁ ସବୁବେଳେ ଆପଣ ଦେଖନ୍ତୁ, ରାସ୍ତା ଉପରେ ଗାଈଗୋରୁ ସବୁ ରାସ୍ତାରେ ପଡ଼ି ରହୁଛନ୍ତି, ଯାହାର ବୋଲେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ଟିକେ ଆଲୋଚନା କରିବୁ, ଟିକେ କଲେକ୍ଟର ସାମ୍ନାରେ ନେଇକି ଟିକେ ମିନ୍ସ ଆଲୋଚନା କରିକି ତାପରେ ଆମେ ଡିସିସନ୍ ମେକିଂ କରିବୁ। ଆଉ ଏବେ ଆନାଉନ୍ସମେଣ୍ଟ କଲେ ବି ସେମାନେ ମାନୁନାହାନ୍ତି, ତ ଆମେ ଗୋଟେ ଆକ୍ସନ୍ ନେଇଛୁ କି ସେ ଗାଈମାନଙ୍କୁ ଗୋଟେ ଏରିଆରେ ରଖିବୁ, ଚାରା ବି ଆମେ ଦେବୁ ଯଦି ସେମାନଙ୍କୁ, ତାପରେ ଆଉ ନୋଟିସ୍ ବି ଦିଆଯିବ। ନୋଟିସ୍ ଦେଲା ପରେ ଯଦି ସେମାନେ ନ ଆସିବେନି ତାପରେ ଅକ୍ସନ୍ କରାଯିବ, ଯାହା ଆମର ମ୍ୟୁନିସିପାଲିଟି ରୁଲ୍ସରେ ଅଛି, ଆମେ ଅକ୍ସନ୍ ବି କରିବୁ ଯଦି ଅଛି। ତ ସହରବାସୀଙ୍କ ସୁରକ୍ଷାକେ ଆଖ ଆଗେ ରଖିକି ବୁଲା ଗାଈଗୋରୁଙ୍କର ଉପରେ ପ୍ରଶାସନ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛେ। କଳାହାଣ୍ଡି ଜିଲ୍ଲାରୁ ଯଶବନ୍ତ ଧାଙ୍ଗଡ଼ାବାଜୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।